ଭୁଲ କାହାର, ମା ବାପାଙ୍କର ନା ଆଉ କାହାର। ଏହି ସୁନ୍ଦର କାହାଣୀଟି ଥରେ ନିଶ୍ଚୟ ଶୁଣନ୍ତୁ। ବେଳେବେଳେ ଆମେ ଜାଣୁନାହୁଁ କେତେବେଳେ ନିଜ ଲୋକଙ୍କ ପାଇଁ ଭଲ ଭାବିବା ଖରାପ ହୋଇଯାଏ। କବିତା ସହ ସମାନ ଘଟଣା ଘଟିଗଲା। ତେବେ ଆସନ୍ତୁ ଜାଣିବା କବିତାର ଯନ୍ତ୍ରଣାଦାୟକ କାହାଣୀ କ'ଣ। କବିତା ଏକ ମଧ୍ୟବିତ୍ତ ପରିବାରର ଝିଅ। ସ୍ନାତକ ସମାପ୍ତ ପରେ ତାଙ୍କ ଘରେ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ ଦେଉଥିଲେ। କବିତାର ରଙ୍ଗ ସୁନ୍ଦର ଥିଲା ଏବଂ ସେ ଠିକ୍ ଗୋଟିଏ କଣ୍ଢେଇ ପରି ଦେଖାଯାଉଥିଲା। କବିତାର ପିତାମାତା ତାଙ୍କ ବିବାହ ପାଇଁ ଉପଯୁକ୍ତ ପୁଅ ଖୋଜୁଥିଲେ। ସେତେବେଳେ କବିତାର ମାମୁଁ ଏକ ପୁଅ ବିଷୟରେ କହିଥିଲେ। ପୁଅଟିର ନାମ ରାହୁଲ। ସେ ଗୋଟିଏ କମ୍ପାନୀରେ ମ୍ୟାନେଜର ପଦରେ ଅଛନ୍ତି ଏବଂ ମାସକୁ 70,000 ଟଙ୍କା ରୋଜଗାର କରୁଛନ୍ତି। ଯେତେବେଳେ କବିତାର ପିତାମାତା ପୁଅର ଫଟୋ ଦେଖିଲେ, ସେମାନେ ପୁଅକୁ ପସନ୍ଦ କଲେ ଓ କବିତାର ମା ପୁଅର ଫଟୋ କବିତାକୁ ଦେଖାଇଥିଲେ। କବିତା କହିଲେ, ଯେତେବେଳେ ତୁମେ ଦୁହେଁ ପୁଅକୁ ପସନ୍ଦ କରିଛ, ମୁଁ ମଧ୍ୟ ପସନ୍ଦ କରେ। ବର୍ତ୍ତମାନ ଦୁଇ ପରିବାରର ବିବାହ ତାରିଖ ସ୍ଥିର ହୋଇଗଲା। କବିତାର ପିତାମାତା ବହୁତ ଖୁସି ଥିଲେ ଯେ ସେମାନଙ୍କ ଝିଅ ଗୋଟେ ଭଲ ଘରେ ବାହା ହେଉଛି। କବିତା ବହୁତ ଖୁସିରେ ବିବାହ କରିଥିଲେ। ବର୍ତ୍ତମାନ କବିତା ତାଙ୍କ ପିଲାଦିନର ବାପଘର ଛାଡ଼ି ଶାଶୁଘରକୁ ଚାଲିଗଲେ। କିଛି ଦିନ ଧରି କବିତା ତାଙ୍କ ପିତାମାତା ଏବଂ ତାଙ୍କ ଘରକୁ ବହୁତ ମନେ ପକାଉଥିଲେ। ଦେଖୁ ଦେଖୁ କବିତାର ବିବାହ ମାସେ ବିତିଗଲା। ଏବେ ତାଙ୍କ ସ୍ୱାମୀ ରାହୁଲ ପୂର୍ବ ଭଳି କବିତାଙ୍କ ସହ ଆଚରଣ ଭଲ କରୁନଥିଲେ। ସେ କବିତା ଉପରେ ସବୁବେଳେ ବିରକ୍ତ ହେଉଥିଲେ। ରାହୁଲ କବିତାକୁ ପୂର୍ବ ପରି ଆଉ ଭଲ ପାଉନଥିଲେ କି ତାଙ୍କର କୌଣସି କଥା ବି ଶୁଣୁନଥିଲେ। ଦିନେ କବିତା ଜାଣିବାକୁ ପାଇଲେ ଯେ ରାହୁଲ ସିଗାରେଟ୍ ଟାଣିବା ବାହାନାରେ ଛାତକୁ ଯାଇ ଗୋଟେ କେଉଁ ଝିଅ ସହ କଥାବାର୍ତ୍ତା କରୁଛନ୍ତି। ଯେତେବେଳେ କବିତା ରାହୁଲଙ୍କୁ ପଚାରିଲେ, ଆପଣ ପ୍ରତିଦିନ ଛାତ ଉପରେ କାହା ସହ କଥାବାର୍ତ୍ତା କରୁଛନ୍ତି? ସେଥିରେ ରାହୁଲ କ'ଣ ଉତ୍ତର ଦେଉଥିଲେ ଜାଣିଛନ୍ତି? ସେ ମୋର ଅଫିସ୍ ବନ୍ଧୁ। ମୁଁ କେବଳ ତାଙ୍କ ସହ ଅଫିସ୍ ବିଷୟରେ କଥାବାର୍ତ୍ତା ହେଉଛି। ତୁମେ ଏସବୁ ବିଷୟରେ ଜାଣିବା କୌଣସି ଆବଶ୍ୟକତା ନାହିଁ। ଦିନ ଥିଲା ହୋଲିର ଦିନ। ରାହୁଲଙ୍କର କିଛି ବନ୍ଧୁ ତାଙ୍କ ଘରକୁ ଆସିଥିଲେ ଏବଂ ସମସ୍ତେ ଘରେ ଭୋଜି ଭାତ କରୁଥିଲେ। ସେଦିନ ରାହୁଲଙ୍କର ଜଣେ ବନ୍ଧୁ ଟିକେ ଅଧିକ ପିଇ ଦେଇଥିଲେ ଏବଂ ସେ ମଦ୍ୟପାନ କରି କବିତା ସାମ୍ନାକୁ ଯାଇ କହିଲେ, ବୋହୂ, ତୁମେ ଏତେ ମଧୁର ଆଉ ନିର୍ଦ୍ଦୋଷ ମଧ୍ୟ, ତଥାପି ରାହୁଲ ଭାଇ ସେଇ ଅହଙ୍କାରୀ ନେହା ସହିତ କାହିଁକି କଥାବାର୍ତ୍ତା କରୁଛନ୍ତି କହିଲେ? ପରଦିନ ଯେତେବେଳେ କବିତା ରାହୁଲଙ୍କୁ ପଚାରିଲେ ଯେ ନେହା କିଏ, ରାହୁଲ କହିଲେ, ମୁଁ ତୁମକୁ କାହିଁକି କହିବି? କବିତା ସେଇଠି କହିଲେ, ମୁଁ ତୁମର ସ୍ତ୍ରୀ, ତେଣୁ ତୁମେ ମୋତେ କହିବା ପାଇଁ ବାଧ୍ୟ। ରାହୁଲ କହିଲେ, ଦେଖ, ସେ ତୁମ ଆଗରୁ ମୋ ଜୀବନରେ ଆସିସାରିଛନ୍ତି। କବିତା କହିଲେ, ତୁମେ ମୋ ସହିତ କାହିଁକି ବିବାହ କଲ? ଯଦି ସେ ତୁମ ଜୀବନରେ ଆସିଛନ୍ତି ତାହେଲେ ମୋତେ ବିବାହ କରିବା କୌଣସି ଆବଶ୍ୟକତା ନଥିଲା। ରାହୁଲ କହିଲେ, ମୋ ବାପା ମାଙ୍କ ପାଇଁ ମୁଁ ତୁମକୁ ବିବାହ କରିଥିଲି। କବିତା ସେଥିରେ ଉତ୍ତର ଦେଲେ, ବର୍ତ୍ତମାନ ତୁମେ ଦେଖ ଯେ ମୁଁ କିପରି ସେହି ଝିଅକୁ ଶିକ୍ଷା ଦେଉଛି। ଏହା କହିବାରୁ କବିତାକୁ ରାହୁଲ କ୍ରୋଧରେ ପିଟି ପିଟି କୋଠରୀରେ ବନ୍ଦ କରିଦେଲେ। କବିତାର ଶାଶୁ ସବୁ କିଛି ଜାଣିଥିଲେ, ତଥାପି ସେ ପୁଅ ଆଗରେ କୌଣସି ଶବ୍ଦ କହିନଥିଲେ। ରାହୁଲ ସନ୍ଧ୍ୟାରେ ଆସି ରୁମ୍ର କବାଟ ଖୋଲିଲେ। ସେଦିନ କବିତାର ସ୍ୱାସ୍ଥ୍ୟ ଖରାପ ହୋଇଗଲା, ତଥାପି ସେହି ଅବସ୍ଥାରେ ସେ ରାନ୍ଧିଲେ। କବିତା ସବୁ କଥା ତାଙ୍କ ମାଆଙ୍କୁ କହିବାକୁ ଚାହୁଁଥିଲେ, କିନ୍ତୁ ସେ ଚାହିଁଲେ ମଧ୍ୟ ରାହୁଲଙ୍କ ଡରରେ କହିପାରୁନଥିଲେ, କାରଣ ରାହୁଲ କବିତାଙ୍କୁ ତାଙ୍କ ମା ବାପାଙ୍କ ସହିତ କଥା ହେବାକୁ ଦେଉନଥିଲେ। ରାହୁଲ ବର୍ତ୍ତମାନ କବିତାକୁ ଚାକରାଣୀ ପରି ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ସେ ଛୋଟ ଛୋଟ ଜିନିଷରେ ମଧ୍ୟ ତାଙ୍କୁ ପିଟୁଥିଲେ। କବିତା ବର୍ତ୍ତମାନ ଧୀରେ ଧୀରେ ଉଦାସୀନତାର ଶିକାର ହେବାକୁ ଲାଗିଲେ। ତାଙ୍କ ମନ ଭୁଲ ଚିନ୍ତାଧାରାରେ ଆସିବାକୁ ଲାଗିଲା। ବର୍ତ୍ତମାନ କବିତା ଠିକ୍ ସମୟରେ ଖାଉନଥିଲେ କି କାହା ସହିତ କଥାବାର୍ତ୍ତା ବି କରୁନଥିଲେ। ଶେଷରେ ଦିନେ କବିତା ନିଜକୁ କୋଠରୀରେ ବନ୍ଦ କରି ଫାଶୀ ଦେଇ ଆତ୍ମହତ୍ୟା କରିଦେଲେ। ତେବେ କୁହନ୍ତୁ ଆପଣମାନେ, କବିତାର ଆତ୍ମହତ୍ୟା କରିବାର କାରଣ କିଏ? କବିତାର ଆତ୍ମହତ୍ୟା କରିବାର କାରଣ କେହି ଜାଣିନାହାନ୍ତି, କିନ୍ତୁ କବିତା କାହିଁକି ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ଶାଶୁଙ୍କୁ କହିଥିଲେ।
ଅନ୍ୟପକ୍ଷରେ କବିତାଙ୍କ ପିତାମାତା କାନ୍ଦି କାନ୍ଦି ଖରାପ ଅବସ୍ଥାରେ ରହିଗଲେ। କବିତାର ମା ପୋଲିସକୁ କହିଛନ୍ତି ଯେ ତାଙ୍କ ଝିଅ ଆତ୍ମହତ୍ୟା କରିଛି। ପୋଲିସ ଓ ରାହୁଲ ଏବଂ ତାଙ୍କ ପିତାମାତାଙ୍କୁ ନେଇ କାରାଗାରରେ ବନ୍ଦୀ କରିଦେଇଥିଲେ। କିନ୍ତୁ ଟଙ୍କା ଆଧାରରେ କିଛି ଦିନ ମଧ୍ୟରେ ରାହୁଲ ଆଉ ତାଙ୍କ ପିତାମାତା ଜେଲରୁ ମୁକୁଳି ଯାଇଥିଲେ। ପ୍ରାୟତଃ ଜୀବନରେ ଜଣେ ସୁନ୍ଦର ଦେଖାଯାଉଥିବା ବ୍ୟକ୍ତି ମନ ଭିତରୁ ମଧ୍ୟ ସୁନ୍ଦର ଥିବାର ମାନେ ନାହିଁ। ମନ୍ଦତା ତାଙ୍କ ଭିତରେ କି କୌଣସି ସ୍ଥାନରେ ଲୁଚି ରହିଥାଏ ଏବଂ ସେହି ମନ୍ଦ କାହାର ଜୀବନକୁ ନଷ୍ଟ ମଧ୍ୟ କରିଦିଏ। କବିତା ସହିତ ସମାନ ଘଟଣା ଘଟିଗଲା। ଏହି ଘଟଣାରେ ଦୋଷ କାହାର? ରାହୁଲର, ନା କବିତାର, ନା କବିତାର ମା ବାପାଙ୍କର? ଆପଣମାନେ ହିଁ ଉତ୍ତର ଦିଅନ୍ତୁ। ଏଥିରେ ଦୋଷ କାହାର ଅଛି କବିତାଙ୍କର ଆତ୍ମହତ୍ୟା କରିବାର?